ନିର୍ବାଚନ ସହିତ ଆମେ ଛୋଟ ବେଳରୁ ପରିଚିତ। ନିର୍ବାଚନ ମାଧ୍ୟମରେ ବିଦ୍ୟାଳୟର ମନିଟର ଠାରୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ବଛାଯାଇଥାଏ। ଆମେ ଜାଣୁ ପ୍ରତି 5 ବର୍ଷରେ ଥରେ ଦେଶରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସଂସଦର ସଦସ୍ୟ, ବିଧାନସଭାର ସଦସ୍ୟ, ମେୟର, ସରପଞ୍ଚ ଆଦିର ନିର୍ବାଚନ ହୋଇଥାଏ। ସଂସଦର ସଦସ୍ୟ, ବିଧାନସଭାର ସଦସ୍ୟ, ସରପଞ୍ଚ ଆଦିଙ୍କୁ ନାଗରିକମାନେ ସିଧାସଳଖ ଭୋଟ ଦେଇ ଜୟଯୁକ୍ତ କରୁଥିବା ବେଳେ ଲୋକସଭାରେ ଯେଉଁ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଓ ବିଧାନସଭାରେ ଯେଉଁ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବାଛିଥାନ୍ତି। ନିର୍ବାଚନ ଯେତେ ପାଖେଇ ଆସେ ପ୍ରାର୍ଥୀମାନେ ଜନତାଙ୍କଠାରୁ ଭୋଟ ପାଇବା ଆଶାରେ ବିଭିନ୍ନ କାର୍ଯ୍ୟକଳାପ, ବିଭିନ୍ନ ପ୍ରତିଶ୍ରୁତି, ଲାଞ୍ଚ ଇତ୍ୟାଦି ଦେଇଥାନ୍ତି। ଆସନ୍ତୁ ଜାଣିବା କେଉଁ କେଉଁ କାର୍ଯ୍ୟକଳାପ ଅପରାଧ ଅଟେ ଯାହା ଇଣ୍ଡିଆନ୍ ପେନାଲ୍ କୋଡ୍ ସେକ୍ସନ 171A ଠାରୁ ଆରମ୍ଭ କରି ସେକ୍ସନ 171I ମଧ୍ୟରେ ପ୍ରତିପାଦନ କରାଯାଇଛି। Hi friends, welcome to Legal Beta। IPC ସେକ୍ସନ 171A ରେ ପ୍ରାର୍ଥୀ ଓ ନିର୍ବାଚନ ଅଧିକାର ବିଷୟରେ କୁହାଯାଇଛି। ଯେଉଁ ବ୍ୟକ୍ତି କ୍ୟାଣ୍ଡିଡେଟ୍ ଭାବରେ ନୋମିନେଟ୍ ହେବେ ସେ ନିର୍ବାଚନ ଲଢ଼ିପାରିବେ। ଏହାର ଅନ୍ୟ ଏକ ଭାଗରେ କୁହାଯାଇଛି କି ନିଜର ସ୍ୱଇଚ୍ଛାରେ ଜଣେ ପ୍ରାର୍ଥୀ ହେବାର ଅଧିକାର ଅଛି ଏବଂ ସ୍ୱଇଚ୍ଛାରେ ପ୍ରାର୍ଥୀ ବାଛିବାର ମଧ୍ୟ ଅଧିକାର ରହିଛି। IPC ସେକ୍ସନ 171B ଲାଞ୍ଚ ବିଷୟକୁ ପ୍ରତିପାଦନ କରେ। କହିବାକୁ ଗଲେ ସବୁ କ୍ଷେତ୍ରରେ ଲାଞ୍ଚ ଦେବା ବା ନେବା ଅପରାଧ ଅଟେ। ନିର୍ବାଚନ ସମୟରେ ପ୍ରାର୍ଥୀମାନେ ଭୋଟ ପାଇବା ଆଶାରେ ଜନତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇଥାନ୍ତି। କିଏ ନୂତନ ପ୍ରକଳ୍ପ ଓ ନୀତିର ପ୍ରଲୋଭନ ଦେଖାଉଥିବା ବେଳେ କିଏ ଉପହାର ଓ ଟଙ୍କାର ପ୍ରଲୋଭନ ଦେଖାଇଥାନ୍ତି। ଇଣ୍ଡିଆନ୍ ପେନାଲ୍ କୋଡ୍ ଅନୁସାରେ ନୂତନ ପ୍ରକଳ୍ପ ଓ ନୀତିର ଘୋଷଣା କରି ପୂରଣ ନ କରିବା ଏକ ଅପରାଧ ନୁହେଁ, କିନ୍ତୁ ଟଙ୍କା ଓ ଉପହାର ବା ଖାଦ୍ୟ ଦେବା ଅପରାଧ ଅଟେ। ଯିଏ ଟଙ୍କା ବା ଉପହାର ଦେବ ଓ ଯିଏ ଟଙ୍କା ବା ଉପହାର ନେବ ଦୁହେଁ ଦୋଷୀ ହେବେ। ଏଥିପାଇଁ IPC ସେକ୍ସନ 171E ଅନୁସାରେ 1 ବର୍ଷର ଜେଲ ଦଣ୍ଡ ବା ଜୋରିମାନା ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ ଏବଂ ଯଦି ଭୋଟ ପାଇବା ଆଶାରେ ଖାଦ୍ୟ ଓ ମନୋରଞ୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଉଥାନ୍ତି ତେବେ ସେମାନେ ମଧ୍ୟ ଦୋଷୀ ହେବେ। ସେଥିପାଇଁ କେବଳ ଜୋରିମାନା ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ। କୌଣସି ପ୍ରାର୍ଥୀଙ୍କୁ ପ୍ରାର୍ଥୀ ଭାବରେ ଛିଡ଼ା ହେବା ପାଇଁ ବା ଛିଡ଼ା ନ ହେବା ପାଇଁ ଡରାଇଲେ ବା ଧମକାଇଲେ କିମ୍ବା କୌଣସି ଭୋଟ ଦାତାଙ୍କୁ ଭୋଟ ଦେବା ପାଇଁ ବା ନ ଦେବା ପାଇଁ ଡରାଇଲେ ବା ଧମକାଇଲେ IPC ସେକ୍ସନ 171C ଅନୁସାରେ ଅପରାଧୀ ହେବେ। ଯଦି ଜାତି, ଧର୍ମ, ସମ୍ପ୍ରଦାୟକୁ ନେଇ ଭୋଟ ଦେବା ପାଇଁ ବା ନ ଦେବା ପାଇଁ ବାଧ୍ୟ କଲେ ମଧ୍ୟ ସେ ଦୋଷୀ ହେବେ। ଏଥିପାଇଁ IPC ସେକ୍ସନ 171F ଅନୁସାରେ 1 ବର୍ଷର ଜେଲ ଦଣ୍ଡ ବା ଜୋରିମାନା ଦଣ୍ଡରେ ଦଣ୍ଡିତ ହେବେ। ଏବେ ଜାଣିବା IPC ସେକ୍ସନ 171D ବିଷୟରେ। କୌଣସି ବ୍ୟକ୍ତି ନିଜର ପରିଚୟ ଲୁଚାଇ ଅନ୍ୟର ପରିଚୟରେ ଭୋଟ ଦେବା କିମ୍ବା କୌଣସି ଦେହାନ୍ତ ହୋଇଯାଇଥିବା ବ୍ୟକ୍ତିର ପରିଚୟରେ ଭୋଟ ଦେବା ବା ଭିନ୍ନ ଭିନ୍ନ ପରିଚୟ ନେଇ 2 ଥର ଭୋଟ ଦେବାର ପ୍ରୟାସ କରିବା ମଧ୍ୟ ଏକ ଅପରାଧ ଅଟେ। ଏଥିପାଇଁ IPC ସେକ୍ସନ 171F ଅନୁସାରେ 1 ବର୍ଷର ଜେଲ ଦଣ୍ଡ ବା ଜୋରିମାନା ଦଣ୍ଡରେ ଦଣ୍ଡିତ ହେବାକୁ ହେବ। IPC ସେକ୍ସନ 171G ନିର୍ବାଚନର ପରିଣାମ ଉପରେ ପ୍ରଭାବ ପକାଇବା ପାଇଁ କୌଣସି ପ୍ରାର୍ଥୀଙ୍କ ଚରିତ୍ର, ଶିକ୍ଷାଗତ ଯୋଗ୍ୟତା ବା ଅନ୍ୟ କୌଣସି ବିଷୟରେ ମିଥ୍ୟା ତଥ୍ୟ ପ୍ରଚାର ବା ପ୍ରସାର କରିବା ଏକ ଅପରାଧ ଅଟେ। ଏଥିପାଇଁ କେବଳ ଜୋରିମାନା ଦଣ୍ଡରେ ଦଣ୍ଡିତ କରାଯାଇଥାଏ। IPC ସେକ୍ସନ 171H ନିର୍ବାଚନ ଆୟୋଗର ପରାମର୍ଶରେ ଏକ କମିଟି ତିଆରି ହୁଏ ଯିଏକି ଇଲେକ୍ସନର ଖର୍ଚ୍ଚର ତଥ୍ୟ ତଦାରଖ କରନ୍ତି। ତାଙ୍କର ବିନା ଅନୁମତିରେ କୌଣସି ସ୍ଥାନରେ ଖର୍ଚ୍ଚ କରିବା ଏକ ଅପରାଧ ଅଟେ। ଏଥିପାଇଁ ସର୍ବାଧିକ 500 ଟଙ୍କାର ଜୋରିମାନା ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ। ନିର୍ବାଚନରେ ଖର୍ଚ୍ଚ କରାଯାଇଥିବା ତଥ୍ୟକୁ ସଠିକ୍ ଭାବରେ ଦର୍ଶାଇ ନ ପାରିଲେ IPC ସେକ୍ସନ 171I ଅନୁସାରେ ଦୋଷୀ ହେବେ। ସେଥିପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦଣ୍ଡରେ ଦଣ୍ଡିତ ହେବେ।